ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ଶ୍ରୋତା ବନ୍ଧୁଗଣ। ମୁଁ ରୋଟାରିଆନ୍ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟେ ସ୍ୱରଚିତ କବିତା। କବିତାର ଶୀର୍ଷକ ଦଗ୍ଧିତ ଧରଣୀ। କବିତାଟି ଶୁଣିସାରି ନିଜସ୍ୱ ମତାମତ ନିଶ୍ଚୟ ରଖିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କବିତାଟିକୁ ଶୁଣିନେବା। ବର୍ଷା ଶୀତ ସମ ଗ୍ରୀଷ୍ମର ଖରା ଧରା ପୃଷ୍ଠେ ଆଗମନ। ବର୍ଷା ଶୀତ ସମ ଗ୍ରୀଷ୍ମର ଖରା ଧରା ପୃଷ୍ଠେ ଆଗମନ। ବଡ଼ ହୁଏ ଦିନ, ବଢ଼େ ତାପମାନ, ଏ ତ ବିଧିର ବିଧାନ, ଏ ତ ବିଧିର ବିଧାନ। ଉପକାର ସଙ୍ଗେ ଅପକାର ଧରି ଧରାରେ ଖରା ଆସନ୍ନ। ମନ୍ଦାର, ମଲ୍ଲି ଓ ଚମ୍ପା ଟଗରରେ ବଗିଚା ହୁଅଇ ପୂର୍ଣ୍ଣ, ବଗିଚା ହୁଅଇ ପୂର୍ଣ୍ଣ। ନବ ସମ୍ବତ୍ସର ନେଇ ଆସିଯାଏ ମହାବିଷୁବ ସଂକ୍ରାନ୍ତି। ବେଲ, ତରଭୁଜ, ଆମ୍ବ ଓ ପଣସ ଫଳ ପାଚିଥାଏ ଜାତିକି ଜାତି, ଫଳ ମିଳିଥାଏ ଜାତିକି ଜାତି। ଉପକାର ହୁଏ ଖରା ବାଜି ଦେହେ, ସ୍ୱେଦ ନିଗାଡ଼ି ସେ ଦିଏ। ରୋଗ ହେବ ଦୂର, ସୁସ୍ଥ ହେବ ଦେହ, ସହିବା ଶକ୍ତି ବଢ଼ାଏ, ସହିବା ଶକ୍ତି ବଢ଼ାଏ। ତରୁଲତାଗଣ ଝାଉଁଳି ଯାଆନ୍ତି, ଶୁଷ୍କ ଶୁଷ୍କ ଲାଗେ ଧରା। ନଦୀ ନାଳକୂପ ଜଳସ୍ତର କମେ, ତୃଷାର୍ତ୍ତ ଜଗତ ସାରା, ତୃଷାର୍ତ୍ତ ଜଗତ ସାରା। ଦହି ପଖାଳକୁ ଖୋଜେ ଖାଲି ମନ, ଖୋଜେ ଶୀତଳ ପବନ। କଷ୍ଟ ଲାଗେ ସିନା ଗ୍ରୀଷ୍ମ ସମୟ, ଏ ତ ପ୍ରକୃତି ନିୟମ, ଏ ତ ପ୍ରକୃତି ନିୟମ। ବୃକ୍ଷ ବନରାଜି ନିୟନ୍ତ୍ରଣ କରେ ଖରାର ପ୍ରଚଣ୍ଡ ତାତି। ନିଶ୍ଚିହ୍ନ କରଇ ଏ ମଣିଷ ଆଜି ଜଙ୍ଗଲକୁ କାଟି କୁଟି, ଜଙ୍ଗଲକୁ କାଟି କୁଟି। ରୁଦ୍ର ରୂପ ଧରି ମାଡ଼ି ଆସେ ଖରା ଆଜି ଏଇ ଧରା ପରେ। ଦୋଷ କିଛି ନାହିଁ ଉତ୍ତାପର, ଖାଲି ମଣିଷ କୃତକର୍ମଟିକୁ ପାଏ, ଏ ମଣିଷ କୃତକର୍ମଟିକୁ ପାଏ। ଅନଳର ବର୍ଷା କରି ଦିବାକର କୋପେ ସୂଚାଇ ଦିଅନ୍ତି। ସୃଷ୍ଟି କର ବନ ହେ ମାନବଗଣ, ତାପରୁ ମିଳିବ ମୁକ୍ତି, ତାପରୁ ମିଳିବ ମୁକ୍ତି। ଦଗ୍ଧିତ ଧରଣୀ ବାହୁନି କାନ୍ଦଇ ଆଜି ତା ସନ୍ତାନ ପାଇଁ। ସ୍ୱାର୍ଥେ ହୋଇ ଅନ୍ଧ, ବୁଝେନା ଭଲ ମନ୍ଦ। ଜାଗରେ ଭଉଣୀ ଭାଇ, ଜାଗରେ ଭଉଣୀ ଭାଇ। ବେଳ ଥାଉ ଥାଉ ସାବଧାନ ହୁଅ, ଚାହେଁ ସୁରକ୍ଷା ପ୍ରକୃତି। ବୃକ୍ଷରୋପଣର ଅଭିଯାନ କର, ଧରାରେ ଖରାର କମିବ ତାତି, ଧରାରେ ଖରାର କମିବ ତାତି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।